ସରକାର ଦେଉଥିବା ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା କରାଯାଉଥିବା ପ୍ରତିବାଦ କରି ମାର୍ସାଘାଇ ଗରଦପୁର ବ୍ଲକର ଶତାଧିକ କଳାକାରମାନଙ୍କୁ ନେଇ ମାର୍ସାଘାଇ ଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି ବିଶେଷ କରି ସରକାର କଳାକାରମାନଙ୍କୁ ଦେଉଥିବା ଭତ୍ତା ପ୍ରଦାନରେ ଶାସକ ଦଳର କଳାକାରମାନଙ୍କ ଉପରେ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି ଫଳରେ ପ୍ରକୃତ କଳାକାର ବାଦ୍ ପଡ଼ୁଛନ୍ତି ଏହି ବୈଠକରେ କଳାକାର ସଂଘର ସଭାପତି ନବଖନ ନାୟକ ସଭାପତିତ୍ୱ କରିଥିଲେ ଏହାପରେ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଏକ ସ୍ମାରକପତ୍ର ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣା କରାଯିବ ବୋଲି ସଂଘର ସମ୍ପାଦକ କହିଛନ୍ତି ଆଜି ଆମେ ଏଠି ଖାଟି ହେଇଛୁ ସବୁ ତେଇଶଟା ପଞ୍ଚାୟତର କଳାକାର ବର୍ଗଙ୍କୁ ସମସ୍ତଙ୍କୁ ଡାକିଛୁ ଆମମାନଙ୍କର ସମସ୍ୟା ଆମମାନଙ୍କର ଦୁଃଖ କରୋନା ରୂପକ ମହାମାରୀରେ ସରକାର ସମସ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଥିବା ସମୟରେ କଳାକାରମାନଙ୍କୁ ଉପେକ୍ଷିତ କରିଛନ୍ତି ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଆମର ଇଏ ନିବେଦନ କ'ଣ ପାଇଁ ଆପଣମାନେ କଳାକାରମାନଙ୍କୁ ଉପେକ୍ଷିତ କରିଛନ୍ତି କଳାକାର ଖାଲି ସେ ନିଜେ ଗୋଟିଏ କଳାକାର ନୁହେଁ ତାର ଗୋଟେ ପରିବାର ଅଛି ସେ କେମିତି ବଞ୍ଚିବ ଆଳୁ କିଲୋ ପଇଁଚାଳିଶ ଟଙ୍କା ସମସ୍ତଙ୍କୁ ଆପଣ ଭତ୍ତା ପ୍ରଦାନ କରିଛନ୍ତି କିନ୍ତୁ କଳାକାର ତା କଳାକୁ ବିକଶିତ କରିପାରିଲାନି ଗୋଟିଏ ଟଙ୍କା ତା ପାଖରେ ନାହିଁ ତେଣୁ ଆଜିର ଆଜି ଯେଉଁ ଏକାଠି ବ୍ଲକ କଳା ସଂସ୍କୃତି ଗଠନ କରିବା